ଭଲଲାଗିଲା କିନ୍ତୁ ଏଥିରେ ଟେମ୍ପର ଗ୍ଲାସ୍ ଦେଇ କ'ଣ ମାମା ଏଇ କ'ଣ କହୁଥିଲୁ ମାମା ବ୍ଲାଙ୍କେଟ୍ ଶୁଖେଇବ ଆଚ୍ଛା ମାମା ବ୍ଲାଙ୍କେଟ୍ ଶୁଖେଇବ ବେବିକୁ ଶୁଖେଇବ ଆ ତତେ ଖରାପ ଛାଡ଼ି ଆସିବା କ'ଣ ଦିଦି ଭାଇ ବର୍ଷା କ'ଣ ଖାଇଛୁ ତା ପାଖରୁ ନାଇଁ ମ କଣ୍ଟ୍ରି କିଚେନ୍ ଖାଇଛ ଏଇଟା ରାଗ ସେଇଟା ରାଗ ରାଗ ଟେଷ୍ଟ କର ଲୋ ବାବା ଭଜା ଖୋଇବାକୁ ଆସ ଦେଖ ଫୋନ ଦେଖ କଲର୍ଟା ବଢ଼ିଆ ହେଇଛି ଦେଖାଅ ସିନା ଏବେ କି ଗରମ ହେଉଛି ରେ ବାବା ଓପୋ ଏଇଟା ହେଲା ଓପୋର F19 ଫୋନ୍ଟା ପୁରା ବଢ଼ିଆ ହେଇଛି ନୂଆ ଫୋନ୍ ଦେଖିଲେ ସମସ୍ତଙ୍କର ଲୋଭ ହୁଏ ମୁଁ ଫୋନ୍ ଏତେ ଦେଖନ୍ତୁ ବଢ଼ିଆ ହେଇଛି ଫୋନ୍ଟା କଲର୍ଟା ବଢ଼ିଆ ହେଇଛି ଦେଖାଅ ସିନା ଏବେ ସୁନ୍ଦର ହେଇଛି ଫୋନ୍ଟା ଆରେ ମୁଁ ଦେଖାହେଉଛି ଦେଖନ୍ତୁ ସ୍ଲିମି ସେଟ୍ ବଢ଼ିଆ ହେଇଛି ଫୋନ୍ଟା ହଉ ସେ ଆସିଲେ ଓପେନ୍ କରିବେ ମାନେ ଫୋନ୍ ଅନ୍ କରିବେ ଏଥିରେ ଦେଇଛି ଏଇଟା ହେଲା ଚାର୍ଜର ଆଉ ଏଇଟା ହେଉଛି ତା'ର ଇୟରଫୋନ୍ ସବୁ ତ ବର୍ତ୍ତମାନ ଫାଷ୍ଟ ଚାର୍ଜର ହଉ ମୁଁ ଦେଖେଇଦେଲି ଯେତେବେଳେ ଆମେ ଦେଖି ଆସିବେ ସେ ଦେଖେଇବେ ଭଲରେ ଆଉ ମୋତେ ଟିକେ ମୋତେ ଟିକେ ଏତେ ନଲେଜ୍ ନାହିଁ ଫୋନ୍ ବିଷୟରେ ସତ କଥା ଫୋନ୍ଟା ବହୁତ ବଢ଼ିଆ ହେଇଛି ହଉ ରଖିଦେବି ଆଉ କେମିତି ହେଇଛି କମେଣ୍ଟରେ କହିବେ ଏଇଟା ହେଲା ମାମୁଙ୍କ ତରଫରୁ ତାଙ୍କୁ ଗିଫ୍ଟ ଯେହେତୁ ସେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି 10th ଆଉ ଏଥିରେ ଦେଇଛି କଭର୍ ଫୋନ୍ର କଭର୍ ଦେଇଛି ଟେମ୍ପର୍ ଗ୍ଲାସ୍ ଦେଇନି ବୋଧେ ଦେଖିନି ଆଚ୍ଛା ଏଇଠି ତା ପେନ୍ ଦେଇଛି ଆଉ ଇଏ ହେଉଛି କଭର୍ ଆଉ ହଉ ରଖିଦିଏ ଯାଉଛି ଝିଅର ଡାଲମା ଫୁଟେଇବି ପୁଣି ଫୁଟେଇବା କେବେଠୁ ଦେବେ ଦେବେ ବୋଲି ଦେଇପାରୁନଥିଲେ ଟାଇମ୍ ହେଉନଥିଲା କାରଣ ସେ ରହୁନଥିଲେ ବିଲକୁଲ ସେଥିପାଇଁ ଟାଇମ୍ ହେଉନଥିଲା ତ ଆଜି ଯାହା କିଛି ସମୟ ଅଛନ୍ତି ଖାଇକି 3-4 ବାହାରି ଯିବେ ଯାତ୍ରା ଆଜି ଅଛି ବାହାରି ଯିବେ ତ ସେତିକି ସମୟ ଭିତରେ ମୁଁ କହିଲି ହଉ ଠିକ୍ ଅଛି ଆଜି ଯେହେତୁ ଅଛ ବିକି ଆସିବେ ଯେ ତମେ ଦେଇଦେବ ଫୋନ୍ ଖୁସି ହେବ ବିକି ହଉ ଲୋ ବାବା ଭଜା ଖୋଇବାକୁ ଆସିଛି ତମକୁ ମୋତେ ଗୋଟେ ଥର ଖୁଆଇ ଦେଲା ହେଲା ଗୋଟେ ଥର ଖୁଆଇ କହିଲା ବାବାକୁ ଖୁଆଇବି ଖାନା ଆ ଗିଆ ସେ ଗୋଟେ ଧରିକି ବୁଲୁଛି ଭଜା ତମ ପଛେ ପଛେ ଖାନା ଆ ଗିଆ ହମାର ଖାନା ଆ ଗିଆ ଖାନା ଆ ଗିଆ ମୁଁ ଏଠି ସେଠି ଦେଖିଥିଲା ସବୁ ବଢ଼ିଆ ବଢ଼ିଆ ଟିଫିନ୍ ସେ ଦେଉଛନ୍ତି ବଡ଼ ବଡ଼ ହଁ ସେଥିପାଇଁ କି ନା ମଗେଇ ଦେଲି ସେଇଠୁ ଆଉ ଟାଇମ୍ ପଛେ ଲାଗୁ ଆସିଗଲା ଟିଫିନ୍ ଆଉ ଖୋଲିଦିଅ ଲେମ୍ବୁ ଏଇଟା ରାଇସ୍ଟା ବୋଧେ ତମେ ଡୁଗୁ ଚାହିଁଛି ମୋତେ ଲୋ କ'ଣ ହେଲ ମୋ ଦୋନ କୁହନ ଭଜା ଖାଉନୁ ହଁ ରାଇସ୍ ଏଇଟା ହେଲା ମୋର ଭେଜ୍ ଚାଉମିନ୍ ୟେସ୍ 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 ଏଇଟା କର୍ଣ୍ଣ ବୋଧେ ୟମ୍ ୟମ୍ କର୍ଣ୍ଣ ନା ନା କର୍ଣ୍ଣ ଖାଏ କର୍ଣ୍ଣ ଥଣ୍ଡା ଚିକେନ୍ ମୋଗଲାଇ ସେଇଟା କ'ଣ ପାଣି ଚଟନି ଟଙ୍ଗଡ଼ି ଟଙ୍ଗଡ଼ି ଏଇଟା କ'ଣ ଟାଙ୍ଗଡ଼ି ବାବା ବଢ଼ିଆ ବନେ ଏ ଟିଫିନ୍ ଭଳିଆ ବଢ଼ିଆ ନା
हाइजेनिक न से भल लगुच बुझिपाल एगला मैं खाना खाई दबा ए खाई दबा सागे हाँ चल तातू सेटा राग लो बाबा सेटा राग आउ किछ राग न सेटा ही राग खुट्टा है चटनी कहलु चटनी चटनी वेरी गुड आउथरे कहलु एपड़ चलो चटनी हाउ नचा बाय बाय हमर खाना आसी गला खाना आसी गला मैडम हमर खाई के बुल चंदे देखु चंदे जिंस ए बाबा पड़ी नहीं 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 खाए रागटा बाबा पुदीना चटनी तक भल देखा तो सी सब खाली कह चटनी खाओ चटनी मामा खाओ जाए बसीगला चटनी धरिक बसीगला हाँ बाबा आसी खाई है पड़ जाऊ बाबा आसी खाई आम को गरम है चलू एस को चल बाबा एसिक चामच धरिक आस मत धरिक जाओ चामच धरिका प्लेट अच्छा से दिखा चामच धरिका मो प्लेट ना चामच धरिका मो प्लेट नहीं जाए प्लेट अच्छा अच्छा गरम हो तो खाए बाबा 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 बाजियो बाजियो गोड़ गोड़ कौन खाई ना कौन राग से राग राग टेस्ट कर ये अच्छा से दिन जहाँ सांग सांग खाई देथुल ना से भल थिला अच्छा हाँ मोर एति खाना है कौन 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 इयरफोन इयरफोन छिड़ी जाइ छिलो छिड़ला ना छिड़ला छिड़ला देखा जे तुम आईफोन रो आईफोन नो पाइछ मु अच्छा अच्छा हो हो खाओ चलो खाइबा तो एबे मोर मन खुशी मु खाइबी खाना सोफा पर चढ़ुच निजे पड़ी तो से कहना ना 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 पड़ जाऊ बाबा पड़ जाऊ मुझे मामा दब रागला हाउ कौन मामा ए कौन कहूल मामा ब्लांकेट सुखेब अच्छा मामा ब्लांकेट सुखेब हाँ। बेबी को सुखेब आ तो खरा छाड़ आसवा कौन दीदी भाई बर्षा बाबा अम्ब्रेला कौट शिखु हाँ दीदी अम्ब्रेला भाई बॉल अच्छा इटा बाटी पूरा चल सो गड़ गड़ था टिके पर खीरा पीवा चलो गड़ टाटा कदल टाटा लव यू आई लव यू ये की है ये की है बाबा शूटिंग बाबा शूटिंग बाबा शूटिंग है मुँह की है डुगो मुँह की है चाहूनी मुँह की है ये की है मामा जाओ कहला रे मो इज्जत रक्षा कर दिल कौन हाँ बाबा खाइब कौन खाए बाबा नहीं गला कि मन दुख कर चुट्टी किए नेला डुगु चुट्टी किए नेला बाबा नहीं गला जे ता जिनस नहीं है कितने मन दुख कर से कह बाबा नहीं गला अरे बाबा अच्छा ला लाइट ऑफ कली लाइट ऑफ कली चल चल हलो बर्षा होलो बछा हो पूरा जोर बछा देख कितने पानी हो गला सांग सांग हाँ कितने धूमकट खाइब धूमकट डरुच मामुन से किए मामुन किए किए हाँ
କିଏ କହିବୁନୁ ଡରୁଛି ନ ସେ କହୁନି ଲାଜ ଲାଗୁଛି ବାବା ହଁ ସେ ସେଥିପାଇଁ ଇଏ କରୁଛି ହଁ ହଁ ଡୁଗୁ ଡୁଗୁ ସେ କିଏ ତଳେ କାମ ହଉଛି ଆଚ୍ଛା ଆଖି ବନ୍ଦ କର ଆଖି ବନ୍ଦ କର ପୁରା ଆଖି ବନ୍ଦ କରିଥିବ ଖୋଲିବନି ହେଲା ଖୋଲିବନି ଜମାଟୋ ମୋର ବୋଧେ ଆସିଗଲା ଆଖି ଖୋଲିବନି ଆଖି ଖୋଲିବନି ଆଖି ଖୋଲିବନି ଏବେ ଆଖି ଖୋଲ ଦେଖ ଫୋନ୍ ଦେଖ ପୁଣି ପ୍ଲସ୍ ଟୁ ପରେ ଆଉ ଗୋଟେ ଫୋନ୍ ଦିଆଯିବ ଆଉ ଗୋଟେ ଭଲ ଫୋନ୍ ପୁଣି ତାପରେ ଏମିତି ପ୍ରତି ଦୁଇ ବର୍ଷ ତିନି ବର୍ଷ ଥରେ ଲେଖା ଫାର୍ଷ୍ଟ କ୍ଲାସ୍ ପାଇ ପାଇ ଯିବ ରେଜଲ୍ଟ ଭଲ କରି କରି ଯିବ ମାମୁଙ୍କ ତରଫରୁ ଗୋଟେ ଗିଫ୍ଟ ହେଇଯିବ ହେଲା ପେନ୍ସିଲ୍ ନାହିଁ କଲର୍ ପେନ୍ସିଲ୍ ବାବା ନାଇଁ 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 ଭଲ ଲାଗିଲା କିନ୍ତୁ ଏଥିରେ ଟେମ୍ପର ଗ୍ଲାସ୍ ଦେଇନି କେବଳ ଇଏ ଦେଇଛି ଆଉ ଦେଇନି ଭଲ ଲାଗିଲା ଟି କଲର୍ଟା କିନ୍ତୁ ବଢ଼ିଆ ହେଇଛି ବ୍ୟାକ୍ ସାଇଡ଼୍ କଲର୍ ମୁଁ ଟିକେ ସେଇ ଟାଇପ୍ର ଭଲ ଲାଗିଲା ହଉ ସିମ୍ ପକେଇଦେବି ଫାର୍ଷ୍ଟ କଲ୍ ମୋତେ କରିବ ହେଲା ଚାର୍ଜ ବସେଇଦେବୁ ନା ଚାର୍ଜ ବସେଇଦିଅ ଚାର୍ଜ ତ ବସିନି ଚାର୍ଜ କନେକ୍ଟ କରିଦିଅ ତମ ସେଇ ତମ ଚାର୍ଜର ନାଇଁ ନାଇଁ ନୂଆ ଚାର୍ଜର ବସ ହଁ ତମ ଚାର୍ଜର ବସ ହଁ ଇୟରଫୋନ୍ ଦେଇଛି ରଖିଦିଅ ଇୟରଫୋନ୍ ଦେଇ ଚାର୍ଜ ବସେଇ ଦିଅ ମାମାନ୍ତୁ ରଖ ରଖିଦିଅ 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 ରଖ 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 ଏବେ ସବୁ ଫାଷ୍ଟ ଚାର୍ଜର ନା ବଡ଼ ବଡ଼ ଚାର୍ଜ ହେଇଯାଉଛନ୍ତି ହଁ ଫାଷ୍ଟ ଚାର୍ଜର କଭର୍ଟା ଖାଲି ଦେଇଛି ନା ବ୍ୟାକ୍ କଭର୍ ଦେଇଛି କେବଳ କିନ୍ତୁ ଇଏ ଦେଇନି ଟେମ୍ପର ଗ୍ଲାସ୍ ଦେଇନି ବ୍ୟାକ୍ କଭର୍ ଖାଲି ମୁଁ ଜାଣିଛି ବଡ଼ ପିନ୍ କି ଓସାର ପିନ୍ କି ହଁ ସେଇ ପିନ୍ ସେ ମୋ ଫୋନ୍ରେ ବି ସେଇ ପିନ୍ ଏବେ ସବୁ ମୋ K20 ପ୍ରୋରେ ବି ସେଇ ସିମ୍ ମାନେ ସେଇ ପିନ୍ ମୋଟା ପିନ୍ ପୁରା ଲାଗିଲା ହଁ ହେଲା ଅନ୍ ହେଲା ଫୋନ୍ ନେଇବା ଭାଇ ନୂଆ ଫୋନ୍ ନେଇଗଲା ଲୋ ତୋର ନେଇଗଲା ଲୋ ତୋର ଯା ଏବେ ଯା ଏବେ ଯା ନେଇଗଲେ ଭାଇ ନେଇଗଲେ ଦୌଡ଼ି ଦୌଡ଼ି ଦୌଡ଼ିଯା ଦୌଡ଼ିଯା ଭାଇ ବାବୁ ଯା ଭାଇ ବାବୁ ଯା ଅଧା ବି ଯିବୁନୁ ମୁଁ ଜାଣିନି କାଲି ନା କ'ଣ ଜିନିଷ ସବୁ ନେଇକି ଆସୁଥିଲେ ନାଇଁ ସେ ଇୟରଫୋନ୍ ଦେଇଛି ମୁଁ ଦେଖିକି ଖୁସି ହେଲା ମୋ ଫୋନ୍ରେ ବି ଇୟରଫୋନ୍ ଦେଇଛି ମୋର ଏଇ ଫୋନ୍ ଇୟରଫୋନ୍ ଦେଇଛି କିନ୍ତୁ ତାଙ୍କ ଉପରେ ଇୟରଫୋନ୍ ନାହିଁ ପସନ୍ଦ ଆସିଲା ଫୋନ୍ ପୁଣି ଦୁଇ ବର୍ଷ ପରେ ହେଲା ଦୁଇ ବର୍ଷ ପରେ ମାନେ କ'ଣ କହିଲ ଫାର୍ଷ୍ଟ କ୍ଲାସ୍ ହେଲେ ହେଲା ଆଉ ପୁଣି ପୁଣି ତା ଦୁଇ ବର୍ଷ ପରେ ଦୁଇ ତିନି ବର୍ଷ ପରେ ଏମିତି ଚାଲିବ ଜବ୍ ହେଲା ପର୍ଯ୍ୟନ୍ତ ଯେତେ ଭଲ ରେଜଲ୍ଟ କରିକରି ଯିବ ହଁ ବାସ୍ ସରିଲା ଜବ୍ ହେଲା ପରେ କ'ଣ ଦିଏ ଭୋଜି ହବ ଆଉ ଏଇ ତୁ ରଖ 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 ଏଇ ସ୍କେଚ୍ ପେନ୍ ରଖ ରଖ ମାମୁଁ ରଖିଦେ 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 ଦୁଷ୍ଟ ଗଲୁ ଭାଇ ଭାଇ ଗଲୁ ଭାଇ ଭାଇ ଗଲୁ ଆରେ ହସୁନ ପୁରା ଶାନ୍ତ ଶିଷ୍ଟ ପିଲା ନା କିଛି କହୁନି ତଳକୁ କହୁନି କାଖ ହେଇ ତଳକୁ ମୁହଁ କରିଛି କିଛି କହୁନି ହେଇ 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 ଟିକେ ଗେଲି କରିଦେ ଟିକେ ଗେଲି କରିଦେ ଟିକେ ଗେଲି କରିଦେ ଗେଲି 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 ଟିକେ ସେଦିନ ଯେମିତି କାନ୍ଦିଲା ବେଡ଼୍ରେ ନା ରହି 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 କାନ୍ଦିବୁ କାନ୍ଦ ଆରମ୍ଭ ହେଲା ଚାବି ପାଟିରେ ପୁରେନି ବାବା ଆଉ ଯା ଆମେ ବସ ଯା ଯା ହେଲେ ଯା ବସ
ମୋର ପିନ୍ଟା ଏଇଥିରେ ମୁଁ ଏବେ ରଖିଛି। ମୁଁ ଅଟା ଫଟା ଲାଗିକି ହେଲା ଇଏ ପିନ୍ ଲଗେଇ ଯାଇଥିଲା ବହୁତ କଷ୍ଟରେ। ଚାବି ଖୋଲିଲା ମାମୁନୁ, ଆଉ ଜମା ହଜିବ ମାଡ ଖାଇ ହଜିଲେ। ମାମା ନଉନି କାଇଁ, ମାମା କାଇଁ ନବ ତତେ? ହଁ କଣ ଦଉନି? କଣ କଣ ଦଉନି? ହଉନି କଣ କହୁଛୁ? ଭଲରେ କହିଲୁ, ମାମା ଦଉନି କଣ ଦଉନି? କଣ ଗୋଟେ ଚଲେଇଛି, ମାମା ଦଉନି। ଜିନ୍ଦାବାଦ ନା, ସବୁ ସେଥିରୁ ଜଣ ଯାହା ଦରକାର ସବୁ ଜାଣିହେଇଯିବ ସେଇଥିରୁ। ସେଟା ଡୁଆଲ ସିମ୍ ବୋଧେ, ସେଟା ଡୁଆଲ ସିମ୍। ହଁ ହଁ ହଁ, ତମେ କର ତମେ କର, ମୁଁ ମୋତେ ଆଇଡ଼ିଆ ନାହିଁ ହେଲା, ମୁଁ ପୁରା ଜିରୋ ଆଇଡ଼ିଆ ଏଥିରେ। ଫୋନ୍ରେ ଟିକେ ଅଫ୍ କରିଦେଉନ, ଏବେ ବାହାର କରିଦେ ଚାର୍ଜ ନ। ଫୋନ୍ କଲା କିଏ? ଫୋନ୍ କଲା, ଫୋନ୍ କଲା, ଫୋନ୍ କଲା। ହଉ ଫୋନ୍ କରୁ, ସବୁ ଦେଖି ତ। ହଁ ନାଇଁ, ସବୁ କରିବାକୁ ପଡ଼ିବ। ୱାଇଫାଇ ହେଲା ଟି ଚେକିଂ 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 ମୋର ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ମୁଁ ଜିମେଲ୍ ପାସୱାର୍ଡ଼ ଏଗୁଡ଼ା ସବୁ କିଛି ମନେ ରଖିପାରିବିନି। ଡୁଗୁ ଆଲ ଟିକେ ବାବା, ଏଇଟା ଚାବିଟା ନାଇଁ, ହଉନି ହଉନି ଜଷ୍ଟ ସେକେଣ୍ଡ ଷ୍ଟାର୍ଟେଡ଼ ବୋଧେ। ଏତେ ବେଗରେ ହେଲା, ଲାଗେ ମୋତେ ହେଇଗଲା ଫାଇନାଲି ଆସିଗଲା ସବୁ। ନାଇଁ ଏବେ ସବୁ ଏବେ ତାକୁ କ'ଣ କଲା ଅପଡ଼େଟ୍ କରିଦେବା ଟିକେ, କ'ଣ କ'ଣ ଆପ୍ ଅଛି ତାକୁ ଅପଡ଼େଟ୍ କରିଦେଲେ ହେଇଯିବ। ଫାଇନାଲି କରିଦେଲେ କ'ଣ ଅଛି ନା, ଡର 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 ହେଇଗଲା। ମାନୁଛି ନ, ଆମେ ଏଇନେ ଫଟୋ ଉଠେଇବୁ ନୂଆ ଫୋନ୍। ଡୁଲୁ ଗୋଟେ ଫଟୋ ଉଠେଇକି ଆସିବୁ, ବୋଲୁ ଯା ଭାଇ ସାଙ୍ଗ ଗୋଟେ ଫଟୋ ଉଠେଇଆସିବୁ ନୂଆ ଫୋନ୍। ଯା ହେଲୋ ନା କାଇଁ ନା, ଲାଜ ଲାଗୁଛି, ଯା ଯା ବୋଲୁ ପଡ଼ିଯିବ ମତେ ହାତ ଧରିବା ପାଇଁ। କ୍ୟାମେରା ସେଟିଂ ତମେ କରିବ ହେଲା, ପୁରା ସୁନ୍ଦର ଦେଖାଯାଉଛି ହେଲା ଟି। ଏବେ ଆଉ ଫଟୋ ନାହିଁ, ଏ ଚାବି ପଡିବ ଗୋଡ଼ରେ ନମୁନୁ ହେଲା ଟି। ବ୍ୟାକ୍ କ୍ୟାମେରା ଟିକେ ଉଠେଇଦେବା, ବ୍ୟାକ୍ କ୍ୟାମେରା ବାହାରୁ ଗଲେ ଜଣା ପଡ଼ିବ, ବ୍ୟାକ୍ କ୍ୟାମେରା ହେଲା ବାହାରେ ଜଣା ପଡ଼ିବ। ଟାଟା କରିଦେଲି ଭାଇକୁ, ଟାଟା ଏମିତି ଟାଟା ନାହିଁ, ଭଲରେ ଟାଟା କର, ଭଲରେ ଭଲରେ ଟାଟା କରିଦେ ଭାଇକୁ। ଆଉ ତୁ ଭାଇକୁ ଗେଲୁ କଲୁନୁ, ଭାଇକୁ ଟାଟା କଲୁନୁ, ଭାଇ ବୋଲେ ହଉ ବୋଲେ ହଁ ଟାଟା।